ସବୁବେଳେ ଦେଖୁଥିଲେ କୁମ୍ଭୀର ଖବର, ଜାଣିଥିଲେ ନଦୀରେ ଅଛି କୁମ୍ଭୀର। ଖବର ଦେଖୁ ଦେଖୁ ଖବର ବନିକଲେ ଭାସ୍କର, କୁମ୍ଭୀର ଛାଡ଼ିଲାନି ଭାସ୍କରଙ୍କୁ। ସବୁବେଳେ ଦେଖୁଥିଲେ କୁମ୍ଭୀର ଖବର, ଜାଣିଥିଲେ ଏବେ ସବୁ ନଦୀରେ ତାଣ୍ଡବ ରଚିଛି କୁମ୍ଭୀର। ଏକଥା ବି ଜାଣିଥିଲେ ତାଙ୍କ ଗାଁ ନଦୀରେ ବୁଲୁଛି କୁମ୍ଭୀର। ହେଲେ ସବୁ ଜାଣିବି ଶେଷରେ ସେହି କୁମ୍ଭୀର ପାର୍ଟିରେ ଚାଲିଗଲେ ଭାସ୍କର। ଯେତେ ଡହଳ ବିକଳ ହୋଇ ଆର୍ତ୍ତ ଚିତ୍କାର କରିଥିଲେ ବି କୁମ୍ଭୀର ଛାଡ଼ି ନଥିଲା ତାଙ୍କୁ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ତାଙ୍କ ଗୋଡ଼କୁ ଧରି ଟାଣି ନେଇ ଛୁଣି ଖାଇଗଲା ବିରାଟ କାୟ ନରଭକ୍ଷୀ କୁମ୍ଭୀର। ପୁଅ ଆଗରେ ଚାଲିଗଲା ଭାସ୍କରଙ୍କ ଜୀବନ। ସବୁ ଜାଣିଥିଲେ ମଧ୍ୟ ଦୁର୍ଭାଗ୍ୟ ତାଙ୍କୁ କୁମ୍ଭୀର ପାଖକୁ ଟାଣି ନେଇଗଲା। ଏବେ ଯୁଆଡ଼େ ଚାହିଁଲେ ସିଆଡ଼େ କୁମ୍ଭୀର, କେଉଁଠି ଘରେ ପଶିଲାଣି କୁମ୍ଭୀର ତ ପୁଣି କେଉଁଠି ରାସ୍ତା ଉପରେ ବୁଲୁଛି କୁମ୍ଭୀର। ମଣିଷ ମାଂସ ପାଗଳ କରିଦେଇଛି ଏହି ନରଭକ୍ଷୀ କୁମ୍ଭୀରକୁ। ପାଗଳ ପ୍ରାୟ ହୋଇ ଏ ନଦୀରୁ ସେ ନଦୀକୁ ଯାଇ ପଇଁତରା ମାରୁଛି ଏହି ନରଭକ୍ଷୀ କୁମ୍ଭୀର। କେବଳ ନଦୀ ନୁହେଁ, ଗତ ଦୁଇ ଦିନ ତଳେ ରାଜନଗର ଅଞ୍ଚଳରେ ଘରେ ପଶିଥିଲା ଏହି ବିରାଟ କାୟ ନରଭକ୍ଷୀ କୁମ୍ଭୀର। ଏବେ ବୈତରଣୀରେ ତାଣ୍ଡବ ରଚୁଛି ନରଭକ୍ଷୀ କୁମ୍ଭୀର। ମଇଁଷି ଚରାଳି ଭାସ୍କରଙ୍କୁ ଟାଣି ନେଇ ଝୁଣି ଖାଇଛି ଏହି କୁମ୍ଭୀର। ଲୋକେ ଯାହା ଭାବୁଥିଲେ ଆଉ ଯାହା କହୁଥିଲେ ଶେଷରେ ତାହା ହିଁ ଘଟିଗଲା। କୁମ୍ଭୀର ପାଟିରେ ଚାଲିଗଲା ଆଉ ଏକ ଜୀବନ। ଏବେ ଗଣମାଧ୍ୟମରେ ସବୁବେଳେ ସବୁଦିନ କୁମ୍ଭୀର ଖବର କଥା ଶୁଣିବାକୁ ଆଉ ଦେଖିବାକୁ ମିଳୁଛି। ଜଣକ ପରେ ଜଣେ ମଣିଷକୁ ନଦୀ ଭିତରକୁ ଟାଣି ନେଇ ଝୁଣି ଖାଉଛି ମଣିଷ ମାଂସ ଲୋଭି କୁମ୍ଭୀର। କୁମ୍ଭୀର ଏବେ ଲୋକକୁ ଆଖି ପିଛୁଳାକେ ଟାଣି ନେଇ ଗୋଟା ଗିଳି ଯାଉଛି। ସବୁ ନଦୀରେ ଏବେ କୁମ୍ଭୀର ଆତଙ୍କ ରଚିଛି ବୋଲି କହିଥିଲୁ, ତେଣୁ କେହି ବି ନଦୀକୁ ଯିବାକୁ ବାରମ୍ବାର ସଚେତନ ବି କରାଉଥିଲୁ। ଏପରିକି ବନ ବିଭାଗ ବି ରାଜ୍ୟର ବିଭିନ୍ନ ନଦୀକୂଳିଆ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ସାବଧାନ କରାଇଛନ୍ତି। ହେଲେ ତଥାପି ଚାଲି ଯାଉଛି ଜଣଙ୍କ ପରେ ଜଣଙ୍କ ଜୀବନ। ପୂର୍ବରୁ ଯାଜପୁରର ବିରୁପା ନଦୀରେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇ ଯାଇଥିଲା ଏହି ନରଭକ୍ଷୀ କୁମ୍ଭୀର। ଏକଥା ସମଗ୍ର ରାଜ୍ୟରେ ଏବେ ବି ଅଭୁଲା ରହିଛି। ସେହିପରି ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର କୁମ୍ଭୀର ମଣିଷକୁ ଆକ୍ରମଣ କରିବା ସହ ସେମାନଙ୍କ ଜୀବନ ନେଉଛି। ଆଉ ଏବେ ରାଜକନିକାର ରାଜଘାଟରେ ପୁଣି ଭାସ୍କର ନାମକ ଜଣେ ମଇଁଷି ଚରାଳିକୁ ଟାଣି ନେଇ ଚୋବାଇ ଚୋବାଇ ଖାଇଯାଇଛି ଏହି ନରଭକ୍ଷୀ କୁମ୍ଭୀର। ପୂର୍ବରୁ ବିନା ଡଙ୍ଗାରେ ମଇଁଷିଙ୍କ ସହ ନିଜେ ଚାଲି ଚାଲି ନଦୀ ଭିତରେ ପଶି ମଇଁଷିମାନଙ୍କୁ ନଦୀ ପାର କରାଉଥିଲେ। ହେଲେ ପରେ କିନ୍ତୁ ଡଙ୍ଗା ବ୍ୟବହାର କରିଥିଲେ ବି ସେ ବର୍ତ୍ତି ନାହାନ୍ତି। ଆଉ ସବୁଦିନ ପାଇଁ ଚାଲିଯାଇଛି ଭାସ୍କରଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।